ପାଟନାଗଡ଼ ସହର କାଦୋପଡ଼ାର ରାବଣପୋଡ଼ି ଉତ୍ସବ ସବୁଠୁ ପୁରୁଣା। ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ରାବଣପୋଡ଼ି ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୟ ଦଶମୀରେ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ହିଁ ରାବଣଙ୍କୁ ଦହନ କରାଯାଏ। ଏହି ରାବଣପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ କାଦୋପଡ଼ାର ଯୁବ ସମାଜସେବୀ ସୁବାସ ମେହେର ଯୋଗ ଦେଇଥିବା ବେଳେ ଦୁର୍ଗାପୂଜା କମିଟିର ସଭାପତି ଭୂପିନ ମେହେର ଓ ସମ୍ମାନିତ ଅତିଥି ଗୋଲାପ ରାମ ମେହେର, ରାବଣ ଭୂମିକାରେ ଅଭିନୟ କରିଥିବା ଗୋକୁଳ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ରାମ, ହନୁମାନ ଓ ରାବଣ ବିଭିନ୍ନ ପ୍ରକାର ବେଶ ହୋଇ ଦୁଇଟି ସୁସଜ୍ଜିତ ଗାଡ଼ିରେ ବସି ସହର ପରିକ୍ରମା କରି ରମାଇ ହାଇସ୍କୁଲ ପଡ଼ିଆରେ ହୋଇଥିବା ରାବଣ ଦରବାରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରାବଣପୋଡ଼ି ଦେଖିବା ପାଇଁ ସହର ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଆତସବାଜିର ମଜା ନେଇଥିଲେ। ପରେ ମୁଖ୍ୟ ଅତିଥି ସୁବାସ ମେହେର ରାବଣଙ୍କୁ ଅଗ୍ନି ସଂଯୋଗ କରି ରାବଣକୁ ଦହନ କରିଥିଲେ। ଏ ବର୍ଷ ରାବଣପୋଡ଼ି ବହୁତ ବଢ଼ିଆ ହେଇଛେ, ବହୁତ ଭଲ ଆୟୋଜନ କରିଛନ୍, ଆର ଯେନ୍ କମିଟି ଆୟୋଜନ କରିଛନ୍ ବହୁତ ଜମରେ କରିଛନ୍, ବହୁତ ଗଲା ବର୍ଷ ଏ ବର୍ଷ ଉଚ୍ଚା ବି ହେଇଛେ, ଆର ବହୁତ ଧୁମଧାମରେ ପାଳିତ ହେଉଛେ, ଆମେ ପରିବାର ସହିତ ସମସ୍ତେ ଦେଖା ଲାଗି ଆସିଛୁ। ବହୁତ ଭଲ ଲାଗୁଛେ, ବହୁତ ବହୁତ ଖୁସି ଲାଗୁଛେ, କାରଣ କଲଚରାଲ ପ୍ରୋଗ୍ରାମ ହେଉଛେ, ଆମର ରାବଣପୁରୀ ହେଉଛେ, କାଦୋପଡ଼ା ବାସୀ ଯେନ୍ କରିଛନ୍ ତାଙ୍କର ଯେନ୍ ରାବଣର ଯେନ୍ ତାଙ୍କର ଯେନ୍ ପ୍ରୋଗ୍ରାମଟା ବହୁତ ବହୁତ ଭଲ ଲାଗୁଛେ, ଦେଖିଥିବାର ଆମେ ବହୁତ ବହୁତ ଖୁସି ଅଛୁ। କାଦୋପଡ଼ାର ଏହି ରାବଣପୁରୀ ପ୍ରଥମେ ସ୍ୱର୍ଗତ ବିପିନ ବିହାରୀ ଚୋପଦାର ଆରମ୍ଭ କରିଥିଲେ। ଦୀର୍ଘ ବର୍ଷ ଧରି ଆରମ୍ଭ ହୋଇ ଚଳିତ ବର୍ଷ 67 ବର୍ଷରେ ପଦାର୍ପଣ କରିଛି। ଏହି ରାବଣପୋଡ଼ିରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଥିଲା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏକ ଭଜନ ପରିବେଷଣ କରାଯାଇଥିଲା। ଏଇଟା ରାବଣପୋଡ଼ି ହେଇଛେ, ଆର ପାଟନାଗଡ଼ରେ ପ୍ରତ୍ୟେକ ବର୍ଷ ରାବଣପୋଡ଼ି ହେସି, ଆର ଇଆଡ଼େ ବିଭିନ୍ନ ପ୍ରକାର କମ୍ପିଟିସନ୍ ବି ହେସି, ବହୁତ ଏନ୍ଜୟ କରସୁଁ, ଖାନାପିନା ବି ବହୁତ ଲାଗ୍ସି। ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ରାବଣ ଆମର ବହୁତ ବଡ଼ ହେଇଛେ। ମୁଇଁ ତ ଆଜ୍ଞା ରାବଣପୋଡ଼ିରେ ଆଜି ରାବଣ ବାହାରିକିରି ବହୁତ ଖୁସି ଅଛେ। ମୁଇଁ ବହୁତ ଖୁସି, ବହୁତ ଦିନରୁ ମୁଇଁ ସୁଯୋଗଟେ ପାଇମି ବୋଲି ଆଶା କରିଥିଲି, ସେଟା ମା ଦୁର୍ଗା ଆଜି ସେଟା ଆମକୁ ମୋର ସାକାର କରିଛନ୍, ଆଉ ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।